ଚାଷୀଙ୍କର ବିବରଣୀ ଏ ପ୍ରକାର ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣମାନେ ଚାହିଁଲେ ବି ଡାଉନଲୋଡ଼୍ କରି ଫର୍ମଟା ନିଜେ ପୂରଣ କରିପାରିବେ, ଫିଲ୍ଅପ୍ କରିପାରିବେ। ତ କେନ୍ତାକରି ଫିଲ୍ଅପ୍ କରିବେ ଆପଣମାନେ ଦେଖୁନ୍ ସେ ହିସାବରେ ଫାର୍ଷ୍ଟ ହେଉଛି ଜିଲ୍ଲା ଫିଲ୍ଅପ୍ କରିବେ, ତହସିଲ, ବ୍ଲକ, ସହରାଞ୍ଚଳ, ପଞ୍ଚାୟତ ୱାର୍ଡ଼ ନମ୍ବର, ଗ୍ରାମର ପ୍ଲଟ୍ ନମ୍ବର, ପିନ୍କୋଡ଼୍, ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। 7 ନମ୍ବର ହେଲା ନିଜ ନାଁ ଦେବେ, ସମ୍ପର୍କ ପିତାଙ୍କର କି ଆପଣ ନିଜରଟା ପିତାଙ୍କର ନାମ ଦେବେ, ତ ଯଦି ସ୍ତ୍ରୀ ଲୋକ ହେଇଥିବେ ସ୍ୱାମୀଙ୍କର ନାଁ ଦେବେ। କେତେ ଜଣ ଅଛନ୍ତି ପରିବାରରେ ଆପଣଙ୍କର, ସମ୍ପର୍କଙ୍କ ନାମ, ନୋମିନିର ନାମ, ମୋବାଇଲ୍ ନମ୍ବର ଆପଣଙ୍କର। ଦେନ୍ ପଳେଇ ଆସିବେ ଜାତି ଆପଣ ରେଜିଷ୍ଟର କରିଦେବେ ଯେନ୍ ବି ଜାତି ଅଛନ୍ତି। ମଣ୍ଡିକୁ ଧାନ ଆଣିବା ସମ୍ଭାବିତ ସମୟ, ମାନେ ଆପଣମାନେ ମଣ୍ଡିକେ ଧାନ କେବେ ନେଇଛନ୍ ଆଉ କେବେ ବନ୍ଦ ହେଇଛି, ଇଣ୍ଡ ହେଇଛି, କେବେ ଆପଣଙ୍କର ପୂର୍ଣ୍ଣ ହେଇଛି। ତାପରେ 12 ନମ୍ବରରେ ପଳେଇ ଆଇବା ବ୍ୟାଙ୍କ ନାମ, ଆପଣଙ୍କ ବ୍ୟାଙ୍କ ନାମ ଫିଲ୍ଅପ୍ କରିବେ, ଶାଖାର ନେମ୍, ଜମା ଖାତା ନମ୍ବର, ଆକାଉଣ୍ଟ ନମ୍ବର, ଆପଣଙ୍କ IFC କୋଡ଼୍, KMC ବର୍ଗ। ତ ଇ ଜାଗାରେ ଆପଣମାନଙ୍କୁ KMC ବର୍ଗ ଜାଗାରେ ଆପଣଙ୍କର ଧାନ ମଣ୍ଡିର ରେଜିଷ୍ଟ୍ରିକରଣ ଇ ଜାଗାରେ ଆପଣଙ୍କର KMS ବର୍ଗ ହେଉଛି ଇ ଜାଗାରେ ଆପଣଙ୍କ 2023 ଆଉ 2024 ঠিক আছে। তো ଆପଣମାନେ ଏଇ ଜାଗାରେ ଖରିଫ ଫସଲରେ ଟିକ୍ ଦେବେ, ରବି ଫସଲରେ ବିଲକୁଲ ଦେବେନି ହେଲା। ତ ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିବେ 18ରେ, ବୋଲେ ଆସନା 19 ନମ୍ବରରେ ଆପଣଙ୍କର ଜାତି ତ ଏଠି ଦେଇସାରିଲେ ଅଲରେଡ଼ି। କୋଡ଼ିଏରେ ଲିଙ୍ଗ ଦେବେ, ଆପଣ ପୁରୁଷ ହେଇଥିଲେ ପୁରୁଷ ଦେବେ, ମହିଳା ହେଇଥିଲେ ମହିଳା ଦେବେ। ଲିଙ୍ଗ ତ ନାହିଁ। ଧାନ ବିକ୍ରି କରିବା କେନ୍ଦ୍ର ନାମ, ଆପଣ ଧାନ ମଣ୍ଡିର ନାଁ ଦେବେ। ଏଇ ଜାଗାରେ ଧାନ ମଣ୍ଡିର ନାମ ଯେନ୍ଟା ହେଲା ବିଜେପୁର ଯେନ୍ଟା ହଉ ଦେଇଦେବେ। ଆପଣ ଧାନ ମଣ୍ଡିର ନାଁ ଦେବେ। ବୋରେଲ ଇଲେକ୍ଟ୍ରିସିଟି କନଜ୍ୟୁମର ନେମ୍, ଆପଣଙ୍କର ଯଦି ଇଲେକ୍ଟ୍ରିସିଟିର ଯେନ୍ ନମ୍ବର ଅଛେ, ମାନେ ଇଲେକ୍ଟ୍ରିକ୍ ବିଲ୍ର ଯେନ୍ ଆପଣ କନଜ୍ୟୁମର ନମ୍ବର ଅଛେ, ସେ ନମ୍ବରଟା ଏଇ ଜାଗାରେ ଆପଣ ଫିଲ୍ଅପ୍ କରିବେ। ଏଇ ଜାଗାରେ ଫେର୍ ଆପଣ 24 ନମ୍ବର ରାସନ କାର୍ଡ଼ ନମ୍ବର ଆପଣଙ୍କୁ ଦିଆ ଲାଗବା। ପଲେ ଆସମା ବିକେ ବର୍ଷ ହେଉଥିବା ଜମିର ବିବରଣୀ,
ବର୍ଷ ହେଉଥିବା ଜମିର ବିବରଣୀ, ଚାଷ ହେଉଥିବା ଜମିର ବିବରଣୀ। ଠିକ୍ ଅଛି। ତହସିଲନ ଏଇ ଜାଗାରେ ଦେବେ, ଫିଲ୍ଅପ୍ କରିବେ। ରେଭିନ୍ୟୁ ସର୍କଲ୍ ଯେନ୍ ଆପଣଙ୍କର ଯେନ୍ ଥିବା କେନ୍ ଏରିଆ ରହେ, କେନ୍ ଗ୍ରାମ ପଞ୍ଚାୟତ ରହେ। ରାଜସ୍ୱ ବୃତ୍ତି ଯେନ୍ ଆପଣଙ୍କର ଜମିର ଆକାର ଅଛି। ଗ୍ରାମର ନାମ, ଆପଣଙ୍କ ଗାଁର ନାଁ ଦେବେ, ମୌଜାର ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର। ଏଇ ଜାଗାରେ ଜମି ମାଲିକ ଖାତାଦାରଙ୍କର ନାମ, ଆପଣଙ୍କର ନିଜର ଜମିର ନାମ, ଯାର ନାଁରେ ଜମି ଥିବା ତ ଏଇ ଜାଗାରେ ତାର ନାଁ ହିଁ ଫିଲ୍ଅପ୍ କରିବେ। ଜମି ମାଲିକଙ୍କ ସହ ସମ୍ପର୍କ, ପୁଅ ଚାଷୀ ଇତ୍ୟାଦି। ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ ଉକ୍ତ ସ୍ୱାମୀ ସ୍ତ୍ରୀ ନାହିଁ ତ ପୁଅ ଭାଗ ଚାଷୀ ହେଇପାରେ। ଯେନ୍ଟା ହଉ ଆପଣଙ୍କୁ ଫିଲ୍ଅପ୍ କରା ପଡ଼ବା। ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ଯଦି ଆଣିଥିବେ ଏଇ ଜାଗାରେ ୟେସ୍ ଦେବେ, ନି ଆଣି ନୋ ଦେବେ। ଏଇ ଜାଗାରେ ଜମି ମାଲିକଙ୍କର ନାମ, ଏ ଜାଗାରେ ଯାର ନାଁରେ ପଟ୍ଟା ଥିବା ତାର ନାହିଁ ନ ଦେବେ। ଜମି ମାଲିକଙ୍କର ଆଧାରଙ୍କର ନାମ, ତାର ଆଧାର ନମ୍ବର। ଜମି ମାଲିକଙ୍କର ମୋବାଇଲ୍ ନମ୍ବର, ଏଇ ଜାଗାରେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବେ। ଜମି ପରିମାଣ, ଏ ଜାଗାରେ କେତେ ଏକର, ପଟ୍ଟା ଅନୁସାରେ କେତେ ଅଛେ, ଆପଣଙ୍କର କେତେ ଏକର ଅଛେ, କେତେ ହେକ୍ଟର ଅଛେ, ଯେତେ ଚାଷ ଆଉ କେତେ ଚାଷ ହୋଇଛି, ତ ଏଇ ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରବାର ପଡ଼ବା। କିସମ ହେଲେ ଏ ଜାଗାରେ ଆପଣଙ୍କର ଜଳସେଚନ ଉପସ୍ଥ, କେନାଲ, ଲିଫ୍ଟ, ବୋରୱେଲ୍। ଏ ଜାଗାରେ ଆପଣଙ୍କର ହେଉଛି ଗୌଚର ଜମି ହେଲା କି ବାହାଲ ଜମି ହେଲା କି ଆପଣଙ୍କର କେନାଲ ଜମି ହେଲା, ତ ଏଇ ଜାଗାରେ ଆପଣଙ୍କର ସେଇ ଜାଗାରେ ଲେଖବାର ପଡ଼ବା। ଯଦି ଜମି କେନାଲ ଯଦି ହେଇଥିବା ତ କେନାଲ ଜମି ଲେଖା ପଡ଼ବା, ଆଉ ଯଦି ଗୌଚର ଜମି ହେଇଛି ଏ ଜାଗାରେ ଗୌଚର ଜମି ହିଁ ଫିଲ୍ଅପ୍ କରା ପଡ଼ବା। ତ କରିସାରିଲା ପରେ ଆପଣମାନଙ୍କୁ ଏ ଜାଗାରେ ଆପଣମାନଙ୍କୁ ସାଇନ୍ ଦେବାର ପଡ଼ବା। ସାଇନ୍ ଏଇ ଜାଗାରେ ଦେବାର ପଡ଼ବା। ଆପଣଙ୍କର ଯେନ୍ ନା ହେଇଥିବା ସେ ନା ଦେବାର ପଡ଼ବା। ତାପରେ ଆପଣମାନେ ଅଫିସ୍କେ ଦେଇଦେବେ। ଅଫିସ୍କେ ଦେଇ ସାରିଲା ପରେ ବ୍ଲକ୍ ଅଫିସ୍ ଦେଇ ସାରିଲା ପରେ ରେଜିଷ୍ଟ୍ରେସନ୍ ହେଇଯିବା। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଫାର୍ମର କୋଡ଼୍ ନମ୍ବର ଆସିବା। କୋଡ଼୍ ନମ୍ବର ଆସି ସାରିଲା ପରେ ଆପଣମାନେ ଫେର୍ ଥରେ ଏଇ ଜାଗାରେ ତହସିଲ ଆପଣଙ୍କର ଦେବେ, ରେଭିନ୍ୟୁ ସର୍କଲ୍ ଦେବେ, ଗ୍ରାମ, ଖାତା ନମ୍ବର, ପ୍ଲଟ୍ ନମ୍ବର, ମାଲିକଙ୍କର ନାମ, ଯେନ୍ଟା ଆପଣ ଫିଲ୍ଅପ୍ କରିଥିଲେ ଫେର୍ ଥରେ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ବା। ଆଉ ଗୋଟେ ଏଇ ଜାଗାରେ ଆପଣଙ୍କର ଫେର୍ ଥରେ ଗୋଟେ ସାଇନ୍ ଲାଗ୍ବା, ଦୁଇଟା ସାଇନ୍ ଲାଗ୍ବା। ଦୁଇଟା ସାଇନ୍ ଲାଗି ସାରିଲା ପରେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯାନିକି ଚାଷୀ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ ହେବା। ତାପରେ ତ ଏଇ ପ୍ରକାରେ ଆପଣମାନଙ୍କର ଚାଷୀ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରିବେ। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍କେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଯଦି ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ।